କଣ ମୁଁ ସୌନ୍ଦର୍ଯ୍ୟ ଦେଖିକି ଆସିଥିଲେ କରିଥାନ୍ତୁ ରୋଷ୍ଟିଂ ଆଉ କଣ କରିବା ଦେଖନ୍ତୁ ସାର୍ କାରଖାନା ଖୋଲିଲା ପରେ ବହୁତ ଆମକୁ ଲୋକ ଭଲ ପାଇବା ଦେଇଥିଲେ ତା ସହିତ ବହୁତ ଜଣ ଅଛନ୍ତି ଭିୟୁ ପାଇବା ପାଇଁ ଗୁଡାଏ ରୋଷ୍ଟିଂ କରିଥିଲେ ଯୋଉଟାକୁ ଆମେ ପଜିଟିଭଲି ନେଇଥିଲୁ କିନ୍ତୁ ପର୍ଟିକୁଲାରଲି ଜଣେ ଅଛନ୍ତି ଯିଏ ନିଜର ଲିମିଟ କ୍ରସ କରିଦେଇଥିଲେ ତ ଯଦି ଆମେ ତାକୁ ଜବାବ ଦେବୁ ନାହିଁ ତାହେଲେ ଆଗର ସ୍ତ୍ରୀ ଲୋକ ଆଗର ଝିଅ ଗୁଡା କଣ ଶିଖିବେ ସେଇଥିପାଇଁ ଆମେ ଆଜି ଆସି ମହିଳା ଥାନାରେ ଆସି ପହଞ୍ଚିଛୁ ସୋ ସେଇଥିପାଇଁ ଅଛୁ ଆଜ୍ଞା ଅଭିଯୋଗ ଦେଲୁ ସେ ଆମକୁ ସପୋର୍ଟ କରିବେ ମୁଁ କହିଲି ପରା ଆମର ଓଡ଼ିଶା ସରକାର ଆମର ମହିଳା ଥାନା ପୋଲିସ ଆମ ସାଙ୍ଗରେ ଅଛନ୍ତି ଆଉ ଆମକୁ ପୁରା ସପୋର୍ଟ କରୁଛନ୍ତି ବାକି ଆଗର ଯାହା ବି ଅଛି ସେଟା ଆମେ ଆମ ଓକିଲ ସହିତ କଥା ହେଇକି ଆଗରୁ ଅପଡେଟ୍ କରିବୁ ସେଟା ଆମେ ବି ବୁଝିପାରୁନୁ କିଛି ଭିନ୍ନ ଲୋକଙ୍କର ମାନସିକତା ଆମେ ବି ବୁଝିପାରୁନୁ କି କାହିଁକି ଲୋକଙ୍କୁ ଏତେ ବାଧୁଛି କି ଆମେ ଖାଇବା ପାଇଁ ହିଁ ଦଉଛୁ କିଛି ତ ଖରାପ କାମ କରୁଛୁ କରୁନୁ କି ଏତେ ଡିଫେମ୍ କରୁଛନ୍ତି ସୋ ସେଇଟା ବୋଧେ କିଛି ଲୋକଙ୍କୁ ବାଧି ଯାଇଛି ଆଉ ନାରୀ କେମିତି ବାହାରକୁ ପଳେଇଲା କାମ କଲା ଆଉ ଏତେ ଫେମସ ହେଇଗଲା ସେଇଟା ବୋଧେ କିଛି ଲୋକଙ୍କୁ କାଫି ହର୍ଟ ଫିଲ୍ ହଉଛି ସେଥିପାଇଁ ଗୋଡଟା ଟାଣୁଛନ୍ତି ଆଉ ମେ ବି କହି ହବନି ବଟ ବହୁତ ନାରୀ ଅଛନ୍ତି ଆମକୁ ସପୋର୍ଟ କରୁଛନ୍ତି କହିଲି ପରା କିଛି ଭିୟୁ ପାଇଁ କିଛି ଲୋକ ଅଛନ୍ତି ସେ ଚଲେଇଛନ୍ତି ଏବେ ଯାଏ ଦେଖନ୍ତୁ ଭାଇ ଆମର କିଛି ନାହିଁ କେହି ବ୍ୟାକଗ୍ରାଉଣ୍ଡ ଅଛନ୍ତି ନାହିଁ କେହି ଚିହ୍ନା ଅଛନ୍ତି ନାହିଁ କଣ ଯୋଉ ଜିନିଷଟା ଆମ ସହିତ ହେଇଛି ସେଟା ପୁରା ଆମକୁ ଖରାପ ଲାଗିଲା ଆମେ ସେଥିପାଇଁ ଆସିକି ପହଞ୍ଚିଲୁ ଆମର ଟୋଟାଲି ଆଇଡିଆ ହିଁ ନାହିଁ କଣ ପାଇଁ କାହିଁକି ଆମକୁ ଡିଫେମ୍ କରାଯାଉଛି କାହିଁକି ଆମକୁ ହାରେସ୍ କରାଯାଉଛି ଆମ ବିଷୟରେ ତ କେହି କିଛି ଜାଣିନାହାନ୍ତି କି ଆମେ କୋଉ ହିସାବରେ କୋଉଠୁ ଆସିକି ଷ୍ଟ୍ରଗଲ କରିକି ଆଗକୁ ବଢୁଛୁ ନା ତ କାହିଁକି ସେ ଜିନିଷ କରାହଉଛି ଆମେ ବୁଝିପାରୁନୁ କଣ କହିବି ଲୋକଙ୍କର ଗୋଟେ ମାଇଣ୍ଡସେଟ୍ ହି ସେଇଭଳିଆ ଲୋକଙ୍କର ନାହିଁ କିଛି ଲୋକଙ୍କର ଏମିତି ମାଇଣ୍ଡସେଟ୍ ବହୁତ ଲୋକ ମୁଁ କହିଲି ପରା ଇଏ ବି କହୁଥିଲେ କି ଓଲ୍ଡ ଏଜ୍ ର ମାନେ ଆମର ଆସୁଛନ୍ତି ମାଉସୀ ମଉସା ଏତେ ଭଲ ପାଇବା ଦଉଛନ୍ତି ଗୋଟେ ମାଉସୀ ଆମେ ରେସିପି ଦେଇକି ଗଲେ ବେଟରେ ତୁ ଏମିତି ଫିସ୍ ଏମିତି ବନେଇବୁ ଲୋକଙ୍କୁ ଖାଇବା ପାଇଁ ଦେବୁ ସେ କଣ ମୁଁ ସୌନ୍ଦର୍ଯ୍ୟ ଦେଖିକି ଆସିଥିଲେ କରିଥାନ୍ତୁ ରୋଷ୍ଟିଂ ଆଉ କଣ କରିବା କିନ୍ତୁ ଏତେ ବି କାହାକୁ ବଦନାମ କରନି କି ମାନେ କାହାର ଇଜ୍ଜତ ନେଇ ଖେଳନି ଗୋଟେ ଲିମିଟ ରହିବା